କହିଲେ ଦେଖି, କ'ଣ ବୟସ ବଢ଼ିଗଲେ ଜୀବନର ଉତ୍ସାହ କମିଯାଏ? ଆଦୌ ନୁହେଁ। ମନେ ରଖନ୍ତୁ, ବୟସ ମାତ୍ର ଗୋଟିଏ ସଂଖ୍ୟା। ଆପଣଙ୍କ ଧଳା କେଶ ଆଉ ମୁହଁର କୁଞ୍ଚନ କୌଣସି ଦୁର୍ବଳତା ନୁହେଁ। ଏଇଟା ହେଉଛି ଆପଣଙ୍କ ବର୍ଷ ବର୍ଷର ଅନୁଭୂତିର ଏକ ସୁନ୍ଦର ମୁକୁଟ। ଏତେ ଦିନ ତ ଆପଣ ପରିବାର, ପିଲାମାନେ ଏବଂ ଦାୟିତ୍ୱ ପଛରେ ଗୋଡ଼େଇ ଗୋଡ଼େଇ ସେଥିରେ ସମୟ ଯଥେଷ୍ଟ ଦେଲେ। ଏବେ ଯେଉଁ ସମୟ ଆସିଛି, ଏହା ହେଉଛି ଆପଣଙ୍କ ଜୀବନର ସବୁଠାରୁ ସୁନ୍ଦର ଦ୍ୱିତୀୟ ଇନିଂସ। ସେହି ସବୁ ସ୍ୱପ୍ନକୁ ପୂରଣ କରନ୍ତୁ ଯାହା ପାଇଁ ଦିନେ ଆପଣଙ୍କ ପାଖରେ ସମୟ ନଥିଲା। ନୂଆ ବହି ପଢ଼ନ୍ତୁ, ବଗିଚା କାମ କରନ୍ତୁ, ନୂଆ ଜ୍ଞାନ ଶିଖନ୍ତୁ କିମ୍ବା ନିଜ ଅନୁଭୂତିରେ ସମାଜକୁ ଆଲୋକିତ କରନ୍ତୁ। ମନେ ଅଛି, KFCର ସ୍ଥାପକ କର୍ଣ୍ଣେଲ ସ୍ୟାଣ୍ଡର୍ସ 65 ବର୍ଷ ବୟସରେ ସେ ସଫଳତାର ନୂଆ ଯାତ୍ରା ଆରମ୍ଭ କରିଥିଲେ। ସେମିତି ଅମିତାଭ ବଚ୍ଚନଙ୍କ ନାଁ ତ ସମସ୍ତେ ଜାଣିଥିବେ। ତାଙ୍କର ବି ଜୀବନର କଠିନ ସମୟ ପରେ ନୂଆ ଉତ୍ସାହରେ ପୁଣି ଉଠିଥିଲେ। ସେଇ 58 ବର୍ଷ ପରେ ହିଁ ସେ କୌନ ବନେଗା କରୋଡ଼ପତି ସେ ସିରିଏଲଟା ବାହାର କରି ବହୁତ ସକ୍ସେସ୍ ଲାଭ କରିଥିଲେ। ଏମିତି ଫୌଜା ସିଂଙ୍କ ନାଁ ବୋଧେ ଆପେ ଶୁଣିଥିବେ। 80 ବର୍ଷ ପରେ ଦୌଡ଼ିବା ଆରମ୍ଭ କରି ସାରା ବିଶ୍ୱକୁ ପ୍ରେରଣା ଦେଇଥିଲେ। ଆଉ ଏବେ ରିସେଣ୍ଟଲି ଆଉ ଜଣେ ଫେମସ୍ ଲୋକଙ୍କ ନାଁ ଆପଣ ମନେ ରଖିଥିବେ, ଜୋ ବାଇଡେନ୍। ସେ 78 ବର୍ଷ ବୟସରେ ଆମେରିକାର ରାଷ୍ଟ୍ରପତି ହୋଇଥିଲେ। ଏମିତି ବହୁତ ଜଣଙ୍କର ଉଦାହରଣ ଆମ ପାଖରେ ରହିଛି, ଯେଉଁମାନେ କି ସେମାନଙ୍କ ପରିଣତ ବୟସରେ ହିଁ ସେମାନଙ୍କ ଲାଇଫ୍ ଷ୍ଟାର୍ଟ ହୋଇଥିଲା ଆଉ ସେଥିରେ ଯଥେଷ୍ଟ ସଫଳତା ସେମାନେ ପାଇଛନ୍ତି। ତେବେ ଆପଣ କାହିଁକି ନୁହେଁ? ପ୍ରକୃତରେ ବୟସ ନୁହେଁ, ମନୋବଳ ହିଁ ଆମ ସମସ୍ତଙ୍କର ପ୍ରକୃତ ଶକ୍ତି। ଆଜି ହିଁ ନିଜ ଭିତରର ସେଇ ଉତ୍ସାହକୁ ପୁଣି ଥରେ ଜଗାନ୍ତୁ। ଜୀବନ ଏବେ ବି ବହୁତ ସୁନ୍ଦର। ଯଦି ଆପଣଙ୍କୁ ଏହି ବାର୍ତ୍ତାଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ସକାରାତ୍ମକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।